ମୁଣ୍ଡ କୁକୁ, ଆଖି ହନୁ, କାନ ହେବା, ନାକ ମୁହିଁ, ଜିଭ ତାଥା, ପାଟି ଥୁଳୁମା, ଦାନ୍ତ ପାଲୁ, କପାଳ କାପଡ଼େ, ବେକ ହଟ, ହାତ ହେଖା, ପେଟ କୁଲୁ, ନଖ ଅର୍ହ, ଆଙ୍ଗୁଳି ଆଙ୍ଗୁଳି, ଗଡ଼ ହେଡ଼ୁ, ଅଣ୍ଟା ତାଳମା, କହୁଣି କୁହୁଣି, କାନ୍ଧ ହେସେ, ଆଣ୍ଠୁ ଆଣ୍ଠୁ, କେଶ ଚୁଟି, ଦାଢ଼ି ଗଛ, ନାଭି ପୁଡ଼ା, ପିଠି ମେଦୁ, ଜଙ୍ଘ ହସ୍କା, ବାହୁ ବାହା, ଛାତି ଏହୁ, ପାଦ ପାଦୁ, ଓଠ ଚଲ, ପାପୁଲି ପଦମ।